କାଙ୍କଡ଼ ହସୁଛି ଗୋପାଳ, ଏତେ କାଣ୍ଡ କଲା ପରେ ବି ପ୍ରଚାତାପର ଚିହ୍ନବନ ଟିକିଏ ହେଲେ ବି ନାହିଁ। ହୋଇଗଲେ କି ତାଙ୍କ ପ୍ଲାନରେ ସଫଳ, କ'ଣ ହସୁଛି ଗୋପାଳ। ଏ ଭିତରେ ଭିତରେ ଆ ତଦନ୍ତ ଆଳରେ ଦଳ ଯୋଗାଇ ଦେଉଛି କି ବଳ, କ'ଣ ହସୁଛି ଗୋପାଳ। ଏ ପରି କେସ ଭଳି କ୍ରାଇମ୍ ବ୍ରାଞ୍ଚ ଓଡ଼ିଶାବାସୀକୁ ବୁଲଉଛି କି ରେ ହଳ, କ'ଣ ହସୁଛି ଗୋପାଳ। ହଇ ରେ ଗୋପାଳ, ତୋ ହସ ଦେଖି ମୋତେ ଲାଗୁଛି ବିକଳ, ଆ ସତ କଥା ସବୁ ମାନି ଯା ଚଞ୍ଚଳ। ନହେଲେ ତୁ ତ ଜାଣିଛୁ ସାକ୍ଷୀ ସଫା ତାଙ୍କ ବାଁ ହାତ ଖେଳ, ସୁବିଧା ଦେଖିକି ବୁଡ଼େଇ ଦେବେ ତୋ ଭେକାଳ। ଏ ହସୁଛି ଗୋପାଳ, ନମସ୍କାର।